ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତେବେ ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଯାଇଛି ଆଉ ଗୋଟିଏ ନୂଆ ଅପଡ଼େଟ୍। ଯଦି ଆପଣ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର, ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ତେବେ କେଉଁମାନଙ୍କୁ ମିଳିବନି ନା, ଦେଖନ୍ତୁ, ସୁଭଦ୍ରାକୁ ନେଇ ବର୍ତ୍ତମାନ ବଡ଼ ସୂଚନା ଦିଆଯାଇଛି ଯେ 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। ଯେଉଁ ଛାତ୍ରୀ 18,000 ଟଙ୍କା ବୃତ୍ତି ପାଉଥିବେ, ସେମାନେ ସୁଭଦ୍ରା ପାଇଁ ଅଯୋଗ୍ୟ ବିବେଚିତ ହେବେ। କୌଣସି ଛାତ୍ରୀ 18,000 ବା ତାଠାରୁ ଅଧିକ ଟଙ୍କାର ବୃତ୍ତି, କେନ୍ଦ୍ର ଅବା ରାଜ୍ୟ ସରକାରଙ୍କ ଠାରୁ ସହାୟତା ପାଉଥିଲେ ସେମାନଙ୍କୁ ସୁଭଦ୍ରା ସହାୟତା ମିଳିବ ନାହିଁ ବୋଲି କୁହାଯାଇଛି। ତେବେ ଯଦି ଆପଣ ପାଠ ପଢ଼ୁଛନ୍ତି କିମ୍ବା ଆପଣ ଜଣେ ଛାତ୍ରୀ ଅଛନ୍ତି ଏବଂ କୌଣସି କେନ୍ଦ୍ରୀୟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବୃତ୍ତି ପାଇଥିଲେ, ତେବେ ସୁଭଦ୍ରା ଯୋଜନା ଆପଣଙ୍କୁ ଆଉ ମିଳିବ ନାହିଁ ବୋଲି ଏଠାରେ କୁହାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏ ନେଇ ଦୁଇ ବିଭାଗକୁ ରିପୋର୍ଟ ମଧ୍ୟ ମାଗିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟା ଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି, ଯାହାଫଳରେ କି ସବୁ ଡାଟା ସେମାନଙ୍କ ପାଖକୁ ଚାଲିଯିବ, ସବୁ ଇନଫର୍ମେସନ୍ ଚାଲିଯିବ ଯେ କେଉଁ ପିଲା କେଉଁ ସ୍କଲାରସିପ୍ରୁ କେତେ ଟଙ୍କା ପାଉଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଶିକ୍ଷାବର୍ଷ ଏବଂ 2024-25 ଆର୍ଥିକ ବର୍ଷରେ ଯେଉଁ ଛାତ୍ରୀମାନେ, ଯଦି ଆପଣ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତା'ର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖାଯାଇଛି। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାହାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଏଥିସହିତ ଆଉ ଗୋଟିଏ ଖୁସି ଖବର ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି ଯେ ସୁଭଦ୍ରା ଶକ୍ତି ମେଳା ନଭେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଯାଇଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନଙ୍କୁ ସୁଭଦ୍ରାରୁ ବାଦ୍ ଦିଆଯାଇଥିଲା, ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ କିନ୍ତୁ ତାଙ୍କ ନାଁଟି ରିଜେକ୍ଟ ହୋଇଯାଇଥିଲା, ସେ 5 ଏକରରୁ ଅଧିକ ଜମି କାରଣରୁ ହେଉ କିମ୍ବା IT return କାରଣରୁ ହେଉ କିମ୍ବା ସରକାରୀ ଚାକିରି କାରଣରୁ ହେଉ, ବର୍ତ୍ତମାନ ସେମାନଙ୍କର ଭେରିଫିକେସନ୍ ପ୍ରୋସେସ୍ ଆରମ୍ଭ ହୋଇଯିବ। ତେଣୁ ନିହାତି ପକ୍ଷେ ଗୋଟେ ଖୁସି ଖବର ଆମେ କହିପାରିବା। ଏବଂ ସୁଭଦ୍ରାର ଚତୁର୍ଥ କିସ୍ତି, ଯେଉଁଟାକି ପୂର୍ବରୁ ସରକାର କହିଛନ୍ତି ଯେ ବର୍ଷକୁ ଦୁଇଥର ସୁଭଦ୍ରା କିସ୍ତି ପ୍ରଦାନ କରାଯିବ। ପୂର୍ବରୁ ଆପଣମାନେ ଦେଖିଲେ ଯେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଆଗାମୀ ଦିନରେ ମହିଳା ଦିବସ, ଯେଉଁଟାକି 2026 ମସିହାର ମାର୍ଚ୍ଚ 8 ତାରିଖରେ 4 ନମ୍ବର କିସ୍ତିଟା ମିଳିବ ବୋଲି କୁହାଯାଉଛି। ତ ନିହାତି ପକ୍ଷେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।